ପୁରୀ ଜିଲ୍ଲା କଣାସ ବ୍ଲକ ଦୋକନ୍ଦା ମେଳା ପଡ଼ିଆରେ ଆୟୋଜିତ ହୋଇଛି ପଞ୍ଚମ ରାଜ୍ୟସ୍ତରୀୟ କଣାସ ମହୋତ୍ସବ। ଏହି କାର୍ଯ୍ୟକ୍ରମ ଜୁନ୍ 2 ତାରିଖରୁ ଆରମ୍ଭ ହୋଇ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରଥମ ଉଦ୍ଘାଟନୀ ସନ୍ଧ୍ୟାରେ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂସ୍କୃତି ବିଭାଗର ଉପନିର୍ଦ୍ଦେଶକ ମଧୁସୂଦନ ଦାସ ଓ ଅନ୍ୟ ଅତିଥି ଯୋଗ ଦେଇଥିବା ବେଳେ ଲୋକ କଲ୍ୟାଣ ଟ୍ରଷ୍ଟ ସମ୍ପାଦକ ସୁବର୍ଣ୍ଣ କେଶରୀ ବଳିଆର ସିଂ ବିବରଣୀ ପାଠ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ସୁଶାନ୍ତ କୁମାର ନରେନ୍ଦ୍ର। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସଙ୍ଗୀତ ନୃତ୍ୟ ନାଟକ ପରିବେଷଣ କରାଯାଇଥିଲା। ମହିମାମୟୀ ଏ କଣାସ ଭୂଇ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। କଣାସରୁ ବିରଞ୍ଚି ନାରାୟଣ ପରିଡ଼ାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ।